ଆଜି ଆମେ ବନେଇବା ପୁରା ଚଟାପଟ ଭେଣ୍ଡି ଆଳୁ ଝୋଳ, ଯାହାକି ଆମେ ଆମ୍ବୁଲ ଦେଇକି ବନେଇବା, ଯାହାକି ଖାଇବାକୁ ଗରମ ଭାତରେ ବହୁତ ହି ବଢିଆ ଲାଗିଥାଏ। ଆଉ ଆମେ ଆଜି ବେସର ମସଲା ଦେଇକି ବନେଇବା ଭେଣ୍ଡି ଆଳୁକୁ, ତ ବହୁତ ସ୍ୱାଦିଷ୍ଟ ବନିବ। ଛୁଆଠୁ ବଡ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ତାହେଲେ ଆଜି ଓଡ଼ିଆକୁ ତା ଷ୍ଟାଇଲରେ କିପରି ଭେଣ୍ଡି ଆଳୁ ଆମ୍ବୁଲ ଝୋଳ ବନେଇଛି, ଚାଲନ୍ତୁ ଦେଖି ନେବା। ନମସ୍କାର, ଓଡ଼ିଆ ବୋହୁ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭେଣ୍ଡି ଆଳୁ ଝୋଳ ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ 250 ଗ୍ରାମର ଭେଣ୍ଡିକୁ ଏଇଠି କାଟିକି ନେଇଯାଇଛି, ଆଉ ଏମିତି ଦୁଇ ଫଳ କରିକି କାଟିକି ରଖିଛି, ଆଉ ଆଳୁ ଗୁଡ଼ିକ ଏମିତି ଚୋପା ଛଡ଼ିକି ଏମିତି ଲମ୍ବା ଆକାର କାଟିକି ନେଇଯାଇଛି। ତ ଏଇ ତରକାରୀ ବନେଇବା ପାଇଁ ଆମେ ଏବେ ଗୋଟେ ବଢିଆ ମସଲା ତିଆରି କରିବା, ଯେଉଁଥିପାଇଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ଦେଇଛି 1.5 ସ୍ପୁନ୍ ସୋରିଷ ଏଠି ଦେଇଦେଇଛି ବଡ ଚାମଚରେ, ତାପରେ ଦେଇଛି 1 ସ୍ପୁନ୍ ଜିରା, 1 ଶୁଖିଲା ଲଙ୍କା, ତାପରେ ଏଠି ଦେଇଛି 15ରୁ 16 କଲା ରସୁଣ, 1 ଇଞ୍ଚର ଅଦା, ତାପରେ ଗୋଟେ ପିଆଜକୁ କାଟିକି ନେଇଥିଲି ସେତାକୁ ଆମେ ଦେଇଦେବା, ଆଉ ତାପରେ ଆମେ ଟିକେ ପାଣି ଦେଇଦେବା, ଯେମିତିକି ଆମର ଚିକ୍କଣ ହେଇକି ପୁରା ମସଲାଟି ବାଟି ହେଇଯିବ। ତ ପାଣି ଦେଇକି ଆପଣ ପୁରା ଚିକ୍କଣ କରିକି ମସଲାକୁ ବାଟି ନିଅନ୍ତୁ। ଏଇଠି ଦେଖନ୍ତୁ, ମସଲାକୁ ମୁଁ ଚିକ୍କଣ କରିକି ପୁରା ବାଟିକି ନେଇ ଆସିଛି। ଏବେ ଚାଲନ୍ତୁ ଆମେ ତରକାରୀର ପ୍ରସ୍ତୁତ କରିବା। ତରକାରୀ ବନେଇବା ପାଇଁ ଏଠି ଗୋଟେ କଡ଼େଇକୁ ମୁଁ ବସେଇ ନେଇଛି, ଆଉ ଟିକେ ନାକୁ ଗରମ କରିଦେଇଥିଲି ହାଲକା। ତାପରେ ଏଠି ମୁଁ ଦେଉଛି ସୋରିଷ ତେଲ, ଆଉ ସୋରିଷ ତେଲ ମୁଁ ଏଠି 1ରୁ 2 ଚାମଚ ନେଇଛି, ଆଉ ଭଲ ଭାବରେ ଆମେ ତେଲକୁ ଗରମ ହେବାକୁ ଦେବା। ତାପରେ ଏଠି ମୁଁ ପ୍ରଥମେ ଭେଣ୍ଡିକୁ ଭାଜି ନେବି। ଭେଣ୍ଡି ଭାଜିବା ଦ୍ୱାରା ଆମର ବହୁତ ବଢିଆ ତରକାରୀ ରେଡି ହେଇଥାଏ, ଆଉ ଭେଣ୍ଡି ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେଣୁକରି ପ୍ରଥମେ ଆପଣ ଭେଣ୍ଡିକୁ ଭାଜି ନିଅନ୍ତୁ। କେବେ ହେଲେ ଏକା ସାଙ୍ଗରେ ଭେଣ୍ଡି ଆଉ ଆଳୁକୁ ଭାଜିବେନି, ଅଲଗା ଅଲଗା କରିକି ହିଁ ଭାଜିବେ, ଯାହାଦ୍ୱାରା ଆମର ବହୁତ ବଢିଆ ଭାବରେ ଦୁଇଟାକୁ ଭାଜି ହେଇଥାଏ, ଆଉ ଟେଷ୍ଟ ବଢିଆ ଆସିଥାଏ ତରକାରୀରେ। ଏଇଠି ଦେଖନ୍ତୁ, ଆମର ଭେଣ୍ଡି ବହୁତ ବଢିଆ ଭାବେ ଭାଜି ହେଇଥିଲାଣି, ପୁରା ବ୍ରାଉନ୍ ସ୍ପଟ୍ ଆସିଗଲାଣି ଭେଣ୍ଡି ଉପରେ। ତ ଏବେ ଆମେ ଭେଣ୍ଡି ସବୁକୁ କାଢି ନେବା, ବଳି ଯାଇଥିବା ତେଲରେ ଆଳୁକୁ ଦେଇକି ମଧ୍ୟ ସେମିତି ଭାଜି ନେବା, ଆଉ ଆଳୁକୁ ପୁରା ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନିଅନ୍ତୁ, ତାଦ୍ୱାରା ଆମର ତରକାରୀରେ ଫ୍ଲେଭର ବହୁତ ଭଲ ଆସିଥାଏ। ଏଇଠି ଦେଖନ୍ତୁ, ଆମର ଆଳୁ ବହୁତ ବଢିଆ ଭାବରେ ଭାଜି ହେଇ ଆସିଲାଣି, ତ ଏବେ ଆମେ ଆଳୁକୁ ମଧ୍ୟ କାଢି ନେବା। ତାପରେ କଡ଼େଇରେ ଆଉ 2ରୁ 3 ସ୍ପୁନ୍ ତେଲ ମୁଁ ଦେଇଥିଲି, ଆଉ ଭଲ ଭାବରେ ଗରମ କରିନେଇଛି। ତାପରେ 1/2 ସ୍ପୁନ୍ ଏଠି ସୋରିଷ ଦେଇଛି, 1/2 ସ୍ପୁନ୍ ଜିରା ଦେଇଦେବା, ତାପରେ 1 କଞ୍ଚା ଲଙ୍କା ଏଠି ଦେଇଛି ଭଲ ଫ୍ଲେଭର ପାଇଁ, 1 ମିଡିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଦେଇଦେବା, ଆଉ ଭଲ ଭାବରେ ପିଆଜକୁ ପୁରା ଭାଜି ହେବାକୁ ଦେବା, ଯେମିତିକି ପୁରା ବ୍ରାଉନ୍ କଲର୍ ହେଇଯିବ ଆମ ପିଆଜ। ଏମିତି ହେବା ଦ୍ୱାରା ଆମର ତରକାରୀରେ କଲର୍ ବହୁତ ଭଲ ଆସିଥାଏ, ଆଉ ଟେଷ୍ଟ ମଧ୍ୟ ବହୁତ ବଢିଯାଇଥାଏ। ଏଇଠି ଦେଖନ୍ତୁ, ପିଆଜ ଆମର ବହୁତ ବଢିଆ ଭାବରେ ଭାଜି ଆସିଲାଣି, ଏଇଭଳି ହେଲେ ଜାଣିବେ ଆପଣଙ୍କର ପିଆଜ ପୁରା ରେଡି ହେଇଗଲାଣି। ତାପରେ ଆମେ ଆଡ୍ କରିବା 2ଟି ବଡ଼ ସାଇଜ୍ର ଟମାଟର, ଟମାଟରକୁ ଦେଇକି ଆମେ ଭଲ ଭାବରେ ଟିକେ ଭାଜି ନେବା ଟମାଟରକୁ, ଯେମିତିକି ଆମର ଟମାଟର ପୁରା ସଫ୍ଟ ହେଇଯିବ। ଟମାଟରକୁ ସଫ୍ଟ କରିବା ପାଇଁ ଆପଣ ଏଠି ତରକାରୀ ଅନୁସାରେ ଲୁଣ ପୁରା ଦେଇଦିଅନ୍ତୁ, ଏଠି ମୁଁ 1 ସ୍ପୁନ୍ ଲୁଣ ପୁରା ଦେଇଦେଇଛି, ଏହାଦ୍ୱାରା ଆମର ଟମାଟର ବି ଭଲରେ ସିଝିଯିବ, ଆଉ ତରକାରୀ ପାଇଁ ଲୁଣ ମଧ୍ୟ ହେଇଯିବ। ତାପରେ 1/2 ସ୍ପୁନ୍ ହଳଦୀ ଦେଇଦେଇଛି ଭଲ କଲର୍ ପାଇଁ। ତାପରେ ଆମେ ଏଠି ଭଲ ଭାବରେ ଟମାଟୋକୁ ଲୁଣ ହଳଦୀ ସହିତ ମିଶେଇ ଦେବା, ଲୁଣ ହଳଦୀ ଦେବା ଦ୍ୱାରା ଆମ ଟମାଟର ବହୁତ ଜଲ୍ଦି ସିଝି ଯାଇଥାଏ, ଆଉ ବହୁତ ଜଲ୍ଦି ସ୍ମାସ୍ ହେଇଯାଇଥାଏ। ତ ଏଇଠି ମୁଁ ଲିଡ୍କୁ କଭର୍ କରିଦେଉଛି, ଆଉ 2 ମିନିଟ୍ ପାଇଁ ଛାଡ଼ି ଦେଉଛି, ଯେମିତିକି ଆମର ବହୁତ ବଢିଆ ଭାବରେ ସିଝିଯିବ। ତ 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଲିଡ୍କୁ ଖୋଲୁଥିଲି, ଆଉ ଦେଖନ୍ତୁ ଟମାଟର ଆମର କେତେ ବଢିଆ ଭାବରେ ସିଝି ଯାଇଛି। ଏବେ ଆମେ ଆଡ୍ କରିବା ଭଲ କଲର୍ ପାଇଁ 1 ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, କାରଣ ଆମେ କଞ୍ଚା ଲଙ୍କା ବି ଫୁଟେଇଛେ, ଆଉ 1 ଶୁଖିଲା ଲଙ୍କା ମଧ୍ୟ ବାଟିଛେ। ତ ତେଣୁକରି ଆମେ ଏଠି ବାଲାନ୍ସରେ ଲଙ୍କା ଗୁଣ୍ଡ ଦେବା, ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ବେଶୀ ରାଗ ହେଇନଥାଏ, ଭଲ କଲର୍ ଆସିଥାଏ। ତେଣୁକରି ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରୁଛି, ଆଉ ଲଙ୍କା ଗୁଣ୍ଡ ଦେଇକି ଟିକେ ହାଲକା ତେଲରେ ଭାଜିଦେଲେ ଆମର ତରକାରୀର କଲର୍ ବହୁତ ବଢିଆ ଆସିଥାଏ। ତାପରେ ଆଡ୍ କରିବା ଆମେ ମସଲା ପେଷ୍ଟକୁ, ଆଉ ଟିକେ ଆମେ ଗ୍ରାଇଣ୍ଡର ଜାର୍ରେ ପାଣି ଦେଇକି ଦେଇଦେବା, ତ ବହୁତ ବଢିଆ ଭାବରେ ଆମର ମସଲାଟା ରେଡି ହେବ। ତ ଏଠି ଦେଖନ୍ତୁ, ପାଣି ଟିକେ ମିଶେଇକି ମୁଁ ଏଠି ଦେଇଦେଇଥିଲି, ଆଉ ଏବେ ଆମେ ମସଲାକୁ ବହୁତ ଭଲ ଭାବରେ କଷିବା। ବହୁତ ଜଣଙ୍କର ସୋରିଷ ମସଲା ପିତା ହେଇଯାଇଥାଏ ବା କଷାଳ ହେଇଯାଇଥାଏ, ତ ଆପଣ ଯେତେବେଳେ ବି ସୋରିଷ ମସଲା ବାଟୁଛନ୍ତି ସେଥିରେ ଟିକେ ଲୁଣ କିମ୍ବା ହଳଦୀ ଦେଇକି ବାଟିବା ଦ୍ୱାରା ମସଲା ଜମା ବି ପିତା ହେଇନଥାଏ। ନହେଲେ ତରକାରୀ କଲାବେଳେ ଆପଣ ପ୍ରଥମେ ଲୁଣ ହଳଦୀ ଦେଇଦିଅନ୍ତୁ, ତାପରେ ଆପଣ ମସଲାକୁ ଦେଇ କଷନ୍ତୁ, ଦେଖିବେ ଆପଣଙ୍କ ତରକାରୀ ବିଲକୁଲ କଷା ବା ପିତା ହେବନି। ତ ଏବେ ଆମେ ମସଲାକୁ ବହୁତ ବଢିଆ ଭାବରେ କଷି ହେବାକୁ ଦେବା। ଏଠି ମୁଁ ଘୋଡ଼େଇ ଦେଉଛି ଲିଡ୍କୁ, 5ରୁ 7 ମିନିଟ୍ ଲିଡ୍ କଭର୍ କରିକି ରଖିଥିଲି। ତ ଏଠି କାଢିକି ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ କେତେ ବଢିଆ ଆମର ମସଲା କଷି ଆସିଲାଣି, ଉପରକୁ ତେଲ ମଧ୍ୟ ଟିକେ ପଳେଇ ଆସିଛି। ତ ଟିକେ ହାଲକା ଲାଗିଯାଇଥିଲା କଡ଼େଇରେ, ତ ମୁଁ ଭଲ ଭାବରେ ଏମିତି ମିଶେଇ ନେଉଛି, ଯାହାଦ୍ୱାରା କି ବହୁତ ବଢିଆ ଆମର ମସଲା କଷି ହେଇଯିବ। ତ ଏଇଟା ନର୍ମାଲ ଏମିତି ଲାଗିଲେ ଜାଣିବେ ଆପଣଙ୍କର ମସଲାଟା ବହୁତ ବଢିଆ ଭାବରେ କଷି ହେଉଛି। ତ ଏଠି ଦେଖନ୍ତୁ, ମସଲା ଆମର ବହୁତ ବଢିଆ ଭାବରେ କଷି ହେଲାଣି। ମସଲା ଯେତେବେଳେ ଆମର 80% ପୁରା କୁକ୍ ହେଇଯିବ, ସେଇ ସମୟରେ ହିଁ ଆପଣ ଏଇଠି ଦିଅନ୍ତୁ ଖଣ୍ଡେ ଆମ୍ବୁଲ, ଆଉ ଏଠି ଗୋଟେ ଆମ୍ବୁଲକୁ ମୁଁ ବତୁରେଇକି ରଖିଥିଲି, ତ ଏଇଠି ମୁଁ ଆମ୍ବୁଲକୁ ଆଡ୍ କରିନେବି, ଆଉ ଏଥିରେ ଟିକେ ନାକୁ ହାଲକା ପାଣି ମଧ୍ୟ, ଆମ୍ବୁଲ ପାଣି ଯେଉଁଥିରେ ବତୁରେଇକି ରଖିଥିଲି ସେ ପାଣିକୁ ଟିକେ ଦେଇଦେବା, ଆଉ ତାପରେ ଆମେ ଭାଜିକି ରଖିଥିବା ଆଳୁକୁ ଏଠି ଦେଇଦେବା, ଆଉ ତାପରେ ଆମେ ଭଲ ଭାବରେ ମସଲାକୁ କଷିବା, ଯାହାଫଳରେ ଆମର ମସଲା ସହିତ ଆଳୁ ବହୁତ ବଢିଆ ଭାବରେ କଷି ହେଇଯିବ, ଆଳୁ ମଧ୍ୟ ବହୁତ ବଢିଆ ଭାବରେ ଆମର ପୁରାପୁରି ସିଝିଯିବ। ତ ଏଇଠି ଦେଖନ୍ତୁ, ଆଳୁକୁ ଦେଇଦେଇଛି ମୁଁ, ଆଉ ଏବେ ଭଲ ଭାବରେ ଆମେ ଟିକେ ମସଲାକୁ ଆଉ 2ରୁ 3 ମିନିଟ୍ କଷି ନେବା।
ଏଇଠି ଦେଖନ୍ତୁ ମସଲା ବହୁତ ବଢିଆ ଭାବରେ ଆମର କଷି ହେଇଯାଇଛି, ତ ଏଇଠି ଲାଷ୍ଟକୁ ଆମେ ଦେବା ଭେଣ୍ଡିକୁ। ଆଉ ଭେଣ୍ଡି ଆଗୁଆ ଦେବେନି, ନହେଲେ ତ ସବୁ ଫିଟିଯିବ, ଲାଷ୍ଟକୁ ହିଁ ଭେଣ୍ଡି ଦିଅନ୍ତୁ। ଆଉ ଭେଣ୍ଡିକୁ ଦେଇକି ମାତ୍ର 1 ରୁ 2 ମିନିଟ୍ ହିଁ ଏପଟ ସେପଟ କରିକି ଟିକେ ଭାଜି ନିଅନ୍ତୁ, ଯେମିତିକି ଆମର ଭେଣ୍ଡିଟା ଯେମିତି ଫିକା ଲାଗିବନି, ଭେଣ୍ଡି ମଧ୍ୟରେ ବହୁତ ବଢିଆ ଭାବରେ ମସଲା ମଧ୍ୟ ପଶିଯିବ। ତେଣୁକରି ଏଇଠି ମୁଁ 1 ରୁ 2 ମିନିଟ୍ ଭେଣ୍ଡିକୁ ଦେଇକି ହାଲକା ହାତରେ ଟିକେ ଭାଜି ନେଉଛି। ଭେଣ୍ଡିକୁ 1 ରୁ 2 ମିନିଟ୍ ଭାଜି ସାରିଲା ପରେ ଏଠି ମୁଁ ଆଡ୍ କରୁଛି ଗରମ ପାଣି। ଆଉ ଆପଣଙ୍କର ଯେତିକି ଝୋଳ ଦରକାର ଆପଣ ଏଠି ପାଣି ଦେଇ ଦିଅନ୍ତୁ, ଆଉ ଗରମ ପାଣି ହିଁ ଦିଅନ୍ତୁ, ତ ବଢିଆ ଟେକ୍ସଚର କଲର ଆସିବ। ତ ଏଠି ମୁଁ ଦେଖନ୍ତୁ ଅଳ୍ପ ଟିକେ ପାଣି ଦେଇଛି 1 ରୁ 2 କପ୍। ତାପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶେଇ ଦେବା, ଆଉ ତାପରେ ଭଲ ଭାବରେ ତରକାରୀକୁ ଫୁଟିବାକୁ ଦେବା, ଆଉ ଝୋଳ ଟିକେ ମରିବାକୁ ଦେବା। ତେଣୁକରି ଆପଣ ଲୋ ଫ୍ଲେମରେ ରଖିଦିଅନ୍ତୁ, ଆଉ 15 ରୁ 20 ମିନିଟ୍ ଛାଡ଼ି ଦିଅନ୍ତୁ, ତ ଆପଣଙ୍କର ଭେଣ୍ଡି ଆଳୁ ଝୋଳ ପୁରା ବଢିଆ ଭାବରେ ରେଡି ହେଇଯିବ। ତ ଏଠି ଦେଖନ୍ତୁ ବହୁତ ବଢିଆ ଭାବରେ ମୁଁ ସବୁ ଜିନିଷକୁ ମିଶେଇ ଦେଇଛି। ଏବେ ମୁଁ ଆକୁ 15 ମିନିଟ୍ ପାଇଁ ଲୋ ଫ୍ଲେମରେ ଛାଡ଼ିଦେବି। 15 ମିନିଟ୍ ପରେ ଏଠି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ତରକାରୀ, ଏଠି ଆମର ତରକାରୀ ବହୁତ ବଢିଆ ଭାବରେ ରେଡି ହେଇଆସିଲାଣି। ତ ଦେଖନ୍ତୁ ଝୋଳ ମଧ୍ୟ ଆମର ମରିଯାଇଛି, ଆଉ ତେଲ ମଧ୍ୟ ଟିକେ ଉପରକୁ ପଳେଇ ଆସିଛି, ତ ଆପଣ ଜାଣିବେ ଆପଣଙ୍କ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଏଠି ଚାହିଁଲେ ଧନିଆ ପତ୍ର ଦେଇପାରିବେ, ନ ଦେଇପାରିବେ। ଆଉ ଏଇ ତରକାରୀ ଟିକେ ଆପଣ ପାଣିଆ ରଖନ୍ତୁ, ବେଶୀ ମୋଟା ଝୋଳ ରଖିବେନି କି ବେଶୀ ପତଳା ଝୋଳ ରଖିବେନି, ମଝି ମଝିଆ ହିଁ ରଖନ୍ତୁ, ତ ଟେଷ୍ଟ ବହୁତ ଭଲ ଆସିବ। ତ ଏଥିରେ ଆଉ କୌଣସି ମସଲା ଦେବା ଦରକାର ନାହିଁ। ତ ଆମର ରେଡି ହେଇଗଲା ଭେଣ୍ଡି ଆଳୁ ଝୋଳ, ତ ଏଇଠି ଆମେ ଘୋଡ଼େଇ ଦେବା, 10 ମିନିଟ୍ ଷ୍ଟାଣ୍ଡାର୍ଡ ଟାଇମ୍ ଦେବା। ଏଇଠି ଦେଖନ୍ତୁ 10 ମିନିଟ୍ ପରେ ମୁଁ ତରକାରୀକୁ ସର୍ଭ କରୁଛି, ଆଉ ଦେଖନ୍ତୁ କେତେ ସୁନ୍ଦର ଆମର ତରକାରୀ ରେଡି ହେଇଛି। ଭେଣ୍ଡି ମଧ୍ୟ ଦେଖନ୍ତୁ ଜମା ବି ଭାଙ୍ଗିନି, ଗୋଟା ଗୋଟା ହେଇକି ଅଛି। ତ ଏଇ ଖରାଦିନେ ଆମକୁ ବହୁତ ହି ହାଲକା ଫୁଲକା ତରକାରୀ ଖାଇବାକୁ ଇଚ୍ଛା ହୁଏ, ତ ଆପଣ ଏଇ ଭେଣ୍ଡି ଆଳୁ ଆମ୍ବୁଲ ଝୋଳ ଟ୍ରାଏ କରିପାରିବେ। ଗରମ ଭାତରେ ତ ପୁରା ଜମି ଯାଇଥାଏ, ତ ବହୁତ ହି ସ୍ୱାଦିଷ୍ଟ ବନିଥିଲା ଏଇ ଭେଣ୍ଡି ଆଳୁ ଝୋଳ ତରକାରୀ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କର ମତାମତ ନିହାତି ଏବେ ସେୟାର କରିପାରିବେ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ସେକ୍ସନରେ ଲେଖିପାରିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ଓଡ଼ିଆ ବୋର ଛୋଟ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଆଉ ଯଦି ଇନଷ୍ଟାଗ୍ରାମ ଫେସବୁକ୍ରେ ଦେଖୁଛନ୍ତି ନିହାତି ଫଲୋ କରିବାକୁ ବିଲକୁଲ ଭୁଲିବେନି। ଆଉ ଆଗକୁ ମୁଁ ଏମିତି ଆପଣମାନଙ୍କ ପାଇଁ ବହୁତ ହି ବଢିଆ ବଢିଆ ରେସିପି ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।